ଆଇ ଫାଇନ୍ ଜୟ ମା ମାଣିକେଶ୍ୱରୀ ଜୟ ମା ଲଙ୍କେଶ୍ୱରୀ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ, ଆପଣ ବି ଭଲ ଥିବେ। ଆଜି ଆସିଛୁ ଆମେ ଏଇଟା ବୁଟ୍ଟାକେ ଦେଖିପାରୁଥିବେ, ଏଇଟା ଗାଦି ଆସିଛୁ, ଏଇଟା ଦେଖୁଛେ ପିଲାମାନେ ଗାଧୁଛନ୍, ଦେଖ ଜଣା ତ ନାଇଁ ପଡ଼ବା ଟିକେ। ମୋ ଗାଡ଼ି ଦେଖ, ଗାଡ଼ି ଅଛି ଏଇଟା, ଆଜି ବୁଡ଼ା ନାଗା ଅଛେ ପୁର ଗାଁ, ବୁଡ଼ାଟା ଗାଁନେ ଗାଁନେ ଅଛି ନା ଏଇଟା ମ୍ୟାରେଜ। ଯେତେ ବି ଦିଲଖୁସର ଏଇଟା ଅଛନ୍ ସବୁ ଆସିଛନ୍, ଭେଟମା ସବୁ ବୁଡ଼ାନେ ଦେଖିପାରୁଥିବେ ଗାଡ଼ି ଏଇଟା। ଏଇଟା ଆମ ରାଜେଶ ଡେଗୁଛନ୍, ଆମ ଦିଲଖୁସର ନିଶାନ ବାଲା, ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ ଆଜି ପୁରା ମସ୍ତ କିନା, ପୁରା ପାଣି ବି ମସ୍ତ ଅଛି ପୁରା ସବୁ ବାଟ ଦେଖୁଥିବାର ଡେଗିଦେଲେ। ଚାଲଟା ଏ ତମେ ଦେଖ, ତମେ ଦେଖ, ଏଇଟା ଆମର ସିଂହ ନରେନ୍ଦ୍ର ଟାଣ୍ଡି, ଦେଖୁଥିବେ କାନ୍ତା ଡେଗବେ ଖାଲି ଦେଖ, ଏତେ ଉଚ୍ଛା ଅଛି ଓ ଆର ଦେଖୁଥିବେ ଅଧା ପିଲା ଇଆଡ଼େ ବି ଗାଧୁଛନ୍, ଦେଖୁଥିବେ ଆମର ସିଂହ ନରେନ୍ଦ୍ର ଟାଣ୍ଡିର ତାଙ୍କର ଚପଲ ଗଲା ଛିଡ଼ି ଦେଖିଦେଲେ କି ଉଚ୍ଛନୁ ଯେ। ଦେଖୁଥିବେ ଆମର ତୋଷା ବାଲା କେତେ ମଜା ଆସିଯାଉଛି ପୁରା ଆଜି, ଆଉ ଦେଖୁଥିବେ ଦୁଇଟା ଏଇଟା ଗାଧି ସାରିଲା ନା, ଏଇଟା ଦେଖୁଛନ୍ତି ମାନେ ଗାଧବାଟା କାନ୍ତା ଲାଗୁଛେ, ପାନ ପାନ କାନ୍ତା ଲାଗୁଛେ, ଆଜି ଆଜି ଆସିଛ ଯେତେ ଅଛନ୍ ଦିଲଖୁସର ଫ୍ୟାନ୍ ମାନେ ସବୁ ଆସିଛ, ବୁଡ଼ାକ ଆସିଛ ଆଜି, ବୁଡ଼ାନେ ଅଛେ ଗାଁଟା, ଗାଁ ନାକା ଅଛେ ମ୍ୟାରେଜ, ମଜା ଲାଗବ ଆଜି। ଦେଖୁଥିବେ ସିଆଡ଼େ ଲକ୍ଷ୍ମଣ ତମେ ଗାଧୁଛ, ଜଣା ତ ନାଇଁ ପଡ଼ବ ମୁଇଁ ବେଶୀ ଦୂର ଅଛେ କିନି ଟିକେ, ଦେଖ ନରେନ୍ ଟାଣିକି ଦେଖ ଆମର ସିଙ୍ଗର ଯେନ୍ଟା ସେମାନେ ଦେଖ ପାଣି ନାକା ଯାଉଛନ୍ ପହଁରି ପହଁରି, ଚାଲ ମୁଇଁ ଆଗେ କାଣା ହଉଛି ସବୁ ଦେଖୁଛେ। ଚାଲ ସାରଲୁଁ ଏଇଟା ଜାଣିଥିବେ ଆମର ଲିସାନ ବାଲା ଆଜ୍ଞା ଖାଲି ଡ୍ୟାମ୍, ଆର ଆମର ପେଡ୍ ବାଲା ଆଜ୍ଞା ସବକେ ଲଭ୍ ୟୁ, ଆର ଏଇଟା ଆମର ଛୋଟ ଲିସାନ ବାଲା ପୁରା, ଆର ଭଲସେ ଜାଣିଥିବେ ଏଇଟା ଆମ ଢୋଲିଆ ଗୁରୁ, ବହୁତ ମଜା ଲାଗ୍ଲା ଏଇନ ଗାଧି କରି। ଆରୁ ଆମ କିବୋର୍ଡ ବାଲା ମିଷ୍ଟର କିଶୋର କେତେ ଚିହ୍ନିଛ, ନୂଆ ନୂଆ ବିହା ହେଇକରି ଆସିଛନ୍ ଏଇଟା ପ୍ରୋଗ୍ରାମ, ଆର ଇଆଡ଼େ ବସିଛନ୍ ଆମର ଡ୍ୟାନ୍ସର ସୁମନ ଆରୁ କିରଣ, ଇଆଡ଼େ ସବେ ଅଛନ୍ ଉପରେ, ଆର ଆମ ନେହେରୁ ଆଉ ବସିଛନ୍ ଇନ ସିଙ୍ଗର ଦିଦି କାରସନ୍ କଥା ହଉଛନ୍ ବୋଧେ ଲାଗୁଛି ଘରେ ହେଇଥିବା। ଆର ଏଇଟା ଆମର ପିଣ୍ଟଦା ଗାଡ଼ି ଆମର ବ୍ୟାକ୍ ହଉଛୁ, ଆର ତ ଭଲ କରି ଜାଣିଥିବେ ଏଇଟା ଆମର ମ୍ୟାନେଜର ଆଜ୍ଞା, ଲାଜେ ଲାଜେ ହେଇକରି ପଳେଇ ଯାଉଛ, ବୋଡ଼ା ପାଖ ସ୍ୱର୍ଗୀ ଗୁଡ଼ା, ଲେକିନ୍ ଆମେ ବୋଡ଼ା ବୋଲିକରି ଜାଣୁଥିନୁ ତ ସ୍ୱର୍ଗୀ ଗୁଡ଼ା, ଏଇଟା ଯେନ୍ ଲିଷ୍ଟ ଲେଖା ହେଇଛି ବୋଡ଼ା ଲେଖା ହେଇଥିଲା ସେଥିଲାଗି ଆମେ ବୋଡ଼ା ବୋଡ଼ା ବୋଲୁଥିନୁ, ଏଇଟା ଆମର ଗୋବିନ୍ଦ ଲିସାନ ବାଲା। ଆଉ ସବୁ ପିଲା ଗଲେ ନା ଟିଫିନ୍ ଖାଇବା ଲାଗି, ଆମେ ବି ଯାଉଛୁ ଏଇଟା ଟିଫିନ୍ କରିବା ଲାଗି ଯାଉଛୁ, ହେନ୍ତା କେ ଆମର ଆଡ଼େ ଟିଫିନ୍ କରସୁ ବୋଲସନ୍, ହଁ ଆମର ଆଡ଼େ ଖାଇସ ଗଳିରେ ଯାଉଛୁ, ଏଇଟା କେନ ଆଡ଼େ ଯିବାଟା ତ ନାଇଁ ଜାଣବାର ବୋଲ, ଭଲ ଭଲ ବହୁତ ଖରା ଦଉଛି ସେଥିଲାଗି ସିଙ୍ଗଡ଼ା ପିଇମୁ ଥଣ୍ଡା ରହିବା। ଆଉ ସେଇଟା ଆମର ପିଲାଙ୍କର ଘର ବୋଧେ ଲାଗୁଛେ, ସେଇଟା ବେଦି ଆଇନ ଆମର ଯେତେ ବି ଅଛନ୍, ଆମର ଦିଲଖୁସର ସବୁ ମେମ୍ବର ମାନେ ଏଇଟା ବସିଛନ୍, ଆର ମେମ୍ବରେନ୍ ମାନେ ନେଇ ଆସବାର୍ତ୍ତା, ଏଇଟା ଦିନେଶ, ଏଇଟା ରାହୁଲ, କାହ୍ନା, ଆଦିଦା, ଲକ୍ଷ୍ମଣ ଦା, ଝିଟକୁ ଭାଇନା,
আমার রজাদা তারপর হচ্ছে আমার বীরেন্দা সচিন ভাইয়া এটা আমার পেড়া বালাক তো জানিছ দুষ্মন্ত কুমার এ আমার জানিছ তো দিলখুশ র বাহুবলি নিশান বালা সবুলে ঝাকাশ করছেন সে দেখুছ কালকে লাগে রকিছন কালকে ভোজি না কাম দেবা এটা নাসিগলা পুরী উপমা হয়েছে মেরু পুরি খাউছ আচ্ছা আচ্ছা স্বাদ এটা আসছে না আমার মেমরেন মনে রাজ এ রাজ কাল আর তবে নাগির বল এটা ছোট প্রোগ্রাম আরম্ভ হয়ে গলাম গাড়ি আছে আগে দেখি পারুছিবে